ଦେଖନ୍ତୁ ଲୋକଙ୍କର ପୁରା ମନୋଭାବ ଆମ ସାଙ୍ଗରେ ଅଛି। ଯେଉଁମାନେ ବିଭିନ୍ନ ସମୟରେ ଭଦ୍ରକ ଜିଲ୍ଲାକୁ ଅପମାନିତ କରିଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଭଦ୍ରକ ଜିଲ୍ଲାର ହକ୍ ଛଡ଼େଇ ନେଇଛନ୍ତି, ମେଡିକାଲ କଲେଜଠୁ ଆରମ୍ଭ କରିକି କେନ୍ଦ୍ର ସରକାର ପଇସା ଦେବେ ମେଡିକାଲ କଲେଜ ଯାଇକି ଯାଜପୁରରେ ହେବ, ଭଦ୍ରକରେ ଜାଗା ନାହିଁ ବୋଲି ମିଥ୍ୟା ଏକ ରିପୋର୍ଟ ରାଜ୍ୟ ସରକାର ତିଆରି କରିବେ, ସେଇ ଯେଉଁ ଲୋକମାନେ କରିଥିଲେ, ଯେଉଁ ଲୋକମାନେ ଏ ଜିଲ୍ଲାର ଜଣେ ମନ୍ତ୍ରୀ କରିବାକୁ ଦେଲେ ନାହିଁ, ଯେଉଁ ଲୋକମାନେ ଉତ୍କଳ ୟୁନିଭର୍ସିଟିରୁ ସବୁଠୁ ଅଧିକା ପିଲା ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରୁ ପଢ଼ନ୍ତି, କିନ୍ତୁ ଆଜି ଗ୍ରାମୀଣ କ୍ୟାମ୍ପସ୍ ହେବ ଯାଇକି ଚଣ୍ଡିଖୋଲରେ ଯାଜପୁର ଜିଲ୍ଲାରେ, ଯେଉଁମାନେ କରିଥିଲେ ଆଜି ସେଇମାନେ ସେଇ ଲୋକମାନେ ବାସ୍ତବରେ ଏଠି ଗୋଟିଏ ପ୍ରାର୍ଥୀ ତାଙ୍କ ନିଜ ଚଏସ୍ରେ ଦେଇଛନ୍ତି, ତେଣୁକରି ସେମାନଙ୍କୁ ଆଜି ଏଠି ଗ୍ରହଣ କରିବା ନାହିଁ ଏବଂ ଯାଜପୁରର ନେତାମାନଙ୍କୁ ଏଠି ଗ୍ରହଣ କରିବା ନାହିଁ, ତାଙ୍କ ଚଏସ୍କୁ ଗ୍ରହଣ କରିବା ନାହିଁ, ଏଭଳି ଏକ ମନସ୍ଥିତି ଲୋକଙ୍କର ତିଆରି ହେଇଛି। ଏବଂ ଯାହା ବିକାଶ ହେଇଛି ସେ ବିକାଶ ପୁରାପୁରି ଭାବରେ ମନମୋହନ ସାମଲଙ୍କ ସମୟରେ ହେଇଥିଲା, ବିଷ୍ଣୁ ସେଟ୍ଟୀଙ୍କ ସମୟରେ ହେଇଥିଲା, ବାକି ସମୟରେ ଏଠି ବିକାଶର କୌଣସି ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁନଥିଲା। ତେଣୁକରି ଲୋକ ପୁରାପୁରି ଆମ ସାଙ୍ଗରେ ଅଛନ୍ତି, ଆମେ ପୁରାପୁରି ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ଏଠି ବିପୁଳ ସଂଖ୍ୟାରେ ବିଜୟ। ପଇସା ଏଠି କାମ କରିବ ନାହିଁ, ଧାମନଗରର ଭୋଟର୍ସ ଯେତିକି କନସସ୍ ଭୋଟର୍ସ ଅଛନ୍ତି ଏଠି ପଇସା କୌଣସି ମତେ କାମ କରିବ ନାହିଁ, ଏବଂ ଆମେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଲୋକେ ଏଠି ଆମ ସହିତ ପୁରା ରହିବେ ଏବଂ ଆମକୁ ତାଙ୍କର ପୂର୍ଣ୍ଣ ସମର୍ଥନ ଦେବେ, ଏ ବିଶ୍ୱାସ ଆମର ଅଛି।